ଦେଖନ୍ତୁ, ଏଇଟା ହେଉଛି ବହୁତ ଗୁରୁତର ବିଷୟବସ୍ତୁ ଯାହାକୁ କି ମୁଖ୍ୟମନ୍ତ୍ରୀ ବିଲକୁଲ ସିରିୟସଲି ନେଉନାହାନ୍ତି। ଆପଣଙ୍କର ମନେଥିବ 90 ଦଶକର କଥା ମୁଁ ମନେ ପକାଉଛି। ନବୀନ ବାବୁ ଯେତେବେଳେ ଓଡ଼ିଶା ରାଜନୀତିକୁ ପ୍ରବେଶ କଲେ, ସେତେବେଳେ ଗୋଟେ ବହୁତ ଫେମସ ଇନଫେମସ୍ କେସ୍ ବୋଲି ତାକୁ କୁହାଯାଇପାରେ, ଅଞ୍ଜନା ମିଶ୍ର ଆଟେମ୍ପଟେଡ୍ ଟୁ ରେପ୍ ଅଭିଯୋଗ ଆସିଥିଲା ତତ୍କାଳୀନ ଆଡ଼ଭୋକେଟ୍ ଜେନେରାଲଙ୍କ ବିରୁଦ୍ଧରେ। ସେତେବେଳେ ଆପଣ ଯଦି ମନେଥିବ, ନବୀନ ବାବୁ ତ ନୂଆ ନୂଆ ଆସିଥାନ୍ତି, ମୁଖ୍ୟମନ୍ତ୍ରୀ ଜେ ବି ପଟ୍ଟନାୟକଙ୍କୁ ଗାଦିଚ୍ୟୁତ ହେବାକୁ ପଡ଼ିଥିଲା ଏଇ ଯେଉଁ ଅଞ୍ଜନା ମିଶ୍ର ମଲେଷ୍ଟେସନ୍ ଆଟେମ୍ପଟେଡ୍ ରେପ୍ ଗ୍ୟାଙ୍ଗ ରେପ୍ ଏସବୁ ବିଷୟବସ୍ତୁକୁ ନେଇକରି, ଏବଂ ନବୀନ ବାବୁ ତାଙ୍କ ଦଳ ମଧ୍ୟ ଆକୁ ମୁଦା କରିଥିଲେ। 2000 ମସିହା ନିର୍ବାଚନରେ ତାଙ୍କ ଦଳର କେତେକ ପ୍ରାର୍ଥୀ ଅଞ୍ଜନା ମିଶ୍ରଙ୍କୁ ଧରିକିରି ବି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଯଦି ମୁଁ ଆପଣଙ୍କୁ ଇତିହାସ ମନେ ପକାଇବି, ସେଠି ତ ଜାନକୀ ବାବୁଙ୍କ ବିରୁଦ୍ଧରେ ଅଭିଯୋଗ ନଥିଲା। ଜେ ବି ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଏଇଥିପାଇଁ ସେତେବେଳେ ତାଙ୍କ ମୁଣ୍ଡରେ ଦୋଷ ଲଦା ଯାଉଥିଲା, ଯେହେତୁ ସିଏ ଆଡ଼ଭୋକେଟ୍ ଜେନେରାଲଙ୍କୁ ସୁରକ୍ଷା ଯୋଗାଉଛନ୍ତି ବୋଲି ଅଭିଯୋଗ ଆସିଲା। ବର୍ତ୍ତମାନ ନବୀନ ବାବୁ ତାଠାରୁ ଗର୍ହିତ ଅପରାଧ ଯେଉଁଟା ନରହତ୍ୟା, 2-2 ଜଣ ବୃଦ୍ଧଙ୍କୁ ଦିବାଲୋକରେ ହତ୍ୟା କରିବା, ପୁଣି ନୂଆବର୍ଷର ପରଦିନ ଯେତେବେଳେ ସମଗ୍ର ରାଜ୍ୟରେ କରୋନା ପାଇଁ ଲୋକେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ସେ ସମୟରେ 2-2 ଜଣ ବୃଦ୍ଧ ବ୍ୟକ୍ତିଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଗଲା। କାରଣ କ'ଣ ନା, ସେମାନେ ଆଇନ ମନ୍ତ୍ରୀଙ୍କର ଯେଉଁ ଅଛି ସ୍ୱଚ୍ଛାଚାରିତା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଇନ୍ଦିରା ଆବାସ ଗରିବ ଲୋକଙ୍କୁ ଦିଆଯାଉନଥିଲା, ଧନୀ ଲୋକମାନେ ବିଜେଡ଼ି ଦଳର ଲୋକମାନଙ୍କୁ ବାଛି ବାଛି ଡବଲ ଷ୍ଟୋରି ବିଲ୍ଡିଂ ଦିଆଯାଉଥିଲା, ଯାହାର ଅଛି 2 ମହଲା ଘର ତାକୁ ଇନ୍ଦିରା ଆବାସ ଦିଆଯାଉଥିଲା। ଇଏ ବିଚରା 2 ଜଣ କର୍ମୀ ହିସାବରେ ବିଜେପି ଦଳର, ସେମାନେ କର୍ମୀ, ଜଣେ ତ ପୂର୍ବତନ ଚେୟାରମ୍ୟାନ୍ ମଧ୍ୟ ବ୍ଲକର, ଏମାନେ ପ୍ରତିବାଦ କଲେ ବୋଲି ତାଙ୍କୁ ହତ୍ୟା କରାଗଲା। ଆଇନ ମନ୍ତ୍ରୀଙ୍କ ନାଁ ଏଫଆଇଆର୍ରେ ଥିଲା, ଯେଉଁ 13 ଜଣ ଅଭିଯୁକ୍ତ ଥିଲେ ତାଙ୍କ ନାଁ, ତା ଭିତରେ ଆଇନ ମନ୍ତ୍ରୀଙ୍କ ନାଁ ବି ଥିଲା। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର 2 ଜଣ ବୃଦ୍ଧ ନାଗରିକଙ୍କୁ ହତ୍ୟା କରିବାରେ ଷଡ଼ଯନ୍ତ୍ର ରଚନା କଲେ, ସେ କ'ଣ ଜନ ବିରୋଧୀ ନୁହନ୍ତି? ମୁଖ୍ୟମନ୍ତ୍ରୀ କାହିଁକି ନିରବ ରହିଛନ୍ତି? ଏଇ ଯେଉଁ ଏଇଟା ହେଉଛି ତ ସିଧା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଏଥିରେ ନବୀନ ବାବୁ ନିଜେ ସମ୍ପୃକ୍ତ, ତାଙ୍କର ସମ୍ପୃକ୍ତି ସିଧାସଳଖ ଜଣାପଡ଼ୁଛି। ସେ ଅପରାଧୀକୁ ଘଣ୍ଟ ଘୋଡ଼େଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାଙ୍କୁ ସେକ୍ସନ୍ 211ରେ ତାଙ୍କ ବିରୁଦ୍ଧରେ ଅଭିଯୋଗ, ବର୍ତ୍ତମାନ ହତ୍ୟା ଅଭିଯୋଗ କରିବା କଥା, ଅପରାଧକୁ ଚପେଇବା ମଧ୍ୟ ଗୋଟେ ଅପରାଧ। ସୋ IPCର 211 ଧାରାରେ ନବୀନ ବାବୁ ନିଜେ ବର୍ତ୍ତମାନ ଅଭିଯୁକ୍ତ ହେବା କଥା। ଏ ରାଜ୍ୟ ପୁଲିସ୍ କ'ଣ ତଦନ୍ତ କରିବ? ବର୍ତ୍ତମାନ ଯାହା ଉଠିଲାଣି, ଯେମିତି ଇନ୍ଦ୍ରଜିତ ବାବୁଙ୍କ ମକଦ୍ଦମା ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଘୋଡ଼ାଉଥିଲେ ବୋଲି, ଚାପିବା ପାଇଁ ପ୍ରୟାସ କରୁଥିଲେ ବୋଲି, ମାନ୍ୟବର ହାଇକୋର୍ଟ ତାକୁ CBIକୁ ହସ୍ତାନ୍ତର କରୁଥିଲେ, ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ, ଯେହେତୁ ଜଣେ ମାଜିଷ୍ଟ୍ରେଟ୍, ଆପଣ ଦେଖନ୍ତୁ କେତେ ଦୁଃସାହସିକତାର ସହିତ ସେ ଲଣ୍ଡନ ମାଜିଷ୍ଟ୍ରେଟ୍ ଆଜି ରାୟ ଶୁଣାଇଛନ୍ତି ଯେ ସାନି ତଦନ୍ତ କରାଯାଉ। ତଦନ୍ତ ଯଦି ଓଡ଼ିଶା ପୁଲିସ୍ କରିବ, ଯିଏ ପ୍ରଥମ ଥର କ୍ଲିନ୍ ଚିଟ୍ ଦେଇଛି ଆଇନ ମନ୍ତ୍ରୀଙ୍କୁ, ଆପଣ କେବେ ଆଶା କରୁଛନ୍ତି ସେ ପୁଣି ଥରେ ତାଙ୍କୁ ଅପରାଧୀ ବୋଲି ଚିତ୍ରଣ କରି ଚାର୍ଜସିଟ୍ ଦେବେ? ତେଣୁ ଏ ଘଟଣା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଥିରେ ସମ୍ପୃକ୍ତ, ଆଇନ ମନ୍ତ୍ରୀ ସମ୍ପୃକ୍ତ, ଇସ୍ତଫା ଦେଇଦେଲେ ଯଥାର୍ଥ ହେବନି, ତାଙ୍କୁ ଗିରଫ କରାଯିବା ଦରକାର। ଯଦି ଆପଣ ଠକେଇ ଅଭିଯୋଗରେ 15 ଜଣ କ୍ରାଇମବ୍ରାଞ୍ଚର ଅଫିସର ପ୍ରଦୀପ ପାଣିଗ୍ରାହୀଙ୍କୁ କୁଆଡ଼େ ଉଠେଇ ଆଣିଲେ ଘରୁ, ଭିଜିଲାନ୍ସ ତାଙ୍କ ପଛରେ ଲାଗିଲା, ED କୁ ଲେଖିଲେ, ଆପଣ କ'ଣ ଆଉ କାହାକୁ କାହାକୁ ଲେଖିଲେ? ପ୍ରତାପ ବାବୁଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଉନି? ତାଙ୍କ ନାଁରେ ତ 302 ହତ୍ୟା ଅଭିଯୋଗ। ଗୋଟେ ଜଘନ୍ୟ କଥା ଓଡ଼ିଶାରେ ଘଟୁଛି। ଆମର ଦୁଃଖ ଲାଗୁଛି ଯେ ନବୀନ ବାବୁ ନିଜର ଯେତିକି ମାନବିକତା ରହିବା କଥା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯେତିକି କର୍ତ୍ତବ୍ୟ ଏବଂ ଦାୟିତ୍ୱ, ଲୋକେ ତାଙ୍କୁ ଭୋଟ୍ ଦେଇଥିଲେ, ଆଶା କରୁଥିଲେ ସେ ନିରପେକ୍ଷ ହେବେ ଏବଂ ନିରପେକ୍ଷତାର ସହିତ ପ୍ରଶାସନ, ତାଙ୍କ ହାତରେ ତ ଆଉ ଶାସନ ନାହିଁ କି ଦଳ ନାହିଁ, ତେଣୁ ଏଥିରୁ ବର୍ତ୍ତମାନ ଯାହା ଏ ଘଟଣାକ୍ରମକୁ ମୁଁ ଯେତିକି ପର୍ଯ୍ୟାଲୋଚନା କରିଛି, ଏ ଘଟଣାକୁ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ CBIକୁ ଦିଅନ୍ତୁ, ନହେଲେ ବାଧ୍ୟ ହୋଇକରି ଲୋକେ ହାଇକୋର୍ଟକୁ ଯିବେ ଏ ଘଟଣାକୁ CBIକୁ ହସ୍ତାନ୍ତର କରିବା ପାଇଁ, ନହେଲେ ତଦନ୍ତ କେବେ ନିରପେକ୍ଷ ହୋଇପାରିବନି। ନିରପେକ୍ଷ ତ ହୋଇନଥିଲା ବୋଲି କୋର୍ଟ ସେଥିରେ ହସ୍ତକ୍ଷେପ କରି ପୁଣି ରାୟ ଶୁଣାଇଲେ, ଏହାକୁ ସାନି ତଦନ୍ତ କରାଯାଉ, ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲାନି, ତଦନ୍ତ କ'ଣ ହେବ? ସେ ତ ପ୍ରମାଣପତ୍ର ନଷ୍ଟ କରିସାରିବେଣି,
2 ଦିନ ପ୍ରମାଣପତ୍ର ନଷ୍ଟ କରିବା ପାଇଁ ଯଥେଷ୍ଟ। ଜଣେ ଯେତେବେଳେ ଆଇନ ବିଭାଗର ଖୋଦ ମନ୍ତ୍ରୀ ସେ କେମିତି ଆଜ୍ଞା ଆପଣ ଆଶା କରୁଛନ୍ତି ଯେ ସେଠି ପ୍ରମାଣପତ୍ର ନଷ୍ଟ ନ କରି ତାଙ୍କର ତ ସରକାରୀ ଓକିଲ ତାଙ୍କ ଅଧୀନରେ ସମସ୍ତଙ୍କ ଅଧୀନରେ କୁଆଡ଼ୁ ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହୁଛନ୍ତି? ଏସବୁ ଏତେ ବଡ଼ ସମ୍ବେଦନଶୀଳ ଘଟଣା।